ନମସ୍କାର, ମୁଁ ପ୍ରୀତି। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ ଗୋଟେ ବଢ଼ିଆ ରେସିପି, ଯିଏକି ଲାଉରେ ତିଆରି ଲାଉ ପୋଡ଼ ପିଠା। ତା ପାଇଁ ଦେଖନ୍ତୁ, ଆମେ ଫାଷ୍ଟ ଲାଉ ନେଇ ନେବା, ପୁରା କଅଁଳି ଲାଉ। ତାକୁ ଫାଷ୍ଟ କ'ଣ କରିବା? ଛୋଟ ଛୋଟ, ପୁରା ଛୋଟ ଛୋଟ ପିସ୍ କରି କଟ୍ କରିନେବା। କଟ୍ କରିକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ପ୍ଲେନ୍ ବେଟର୍ ବନେଇଦେବା। ଦରକାର ପଡ଼ିଲେ ସେଥିରେ କ'ଣ ଆମେ ଟିକେ ପାଣି ଦେଇକି ପ୍ଲେନ୍ କରିବା। ସେ ତ ପ୍ଲେନ୍ ହେବନି, ଅଳ୍ପ କିଛି ପାଣି ଦେଇକି ପ୍ଲେନ୍ କରିନେବା। ତାପରେ ଦେଖନ୍ତୁ, ଗୋଟେ କଢ଼ାରେ, ନନ୍ଷ୍ଟିକ୍ ପ୍ୟାନ୍ରେ ଆକ୍ଚୁଆଲି ତାକୁ ଏବେ ଖଳି ଧରିବା। ଖଳି ଧରିବା ପାଇଁ ତାକୁ ଫାଷ୍ଟ ଲାଉଟିକୁ ଏବେ ଫୁଟେଇବା। ପୁରା ସେ ଭଲ ଭାବେ ସିଝିଯିବ। ତାକୁ ଫୁଟେଇବା। ଫୁଟେଇଲେ ତାପରେ ବନେଇବା। ବହୁତ ବଢ଼ିଆ ଲାଗେ ପିଠାଟି। ମୋର ତ ବହୁତ ପସନ୍ଦ ପିଠାଟି। ବାହାରେ ରହିଲେ କ'ଣ ହେଲା, ଖାଇବା ପାଇଁ ତ ଇଚ୍ଛା ହେଲେ ବନେଇବା ଯେମିତି ହେଲେ। ଚୁଲି ନାହିଁ ତ କ'ଣ, ଗ୍ୟାସ୍ରେ ବି ବନେଇ ହେବ। ସବୁ ଜିନିଷ ବହୁତ ସହଜରେ ବନେଇ ହେବ। ଆଉ ଦେଖନ୍ତୁ, ତା ପାଇଁ ମୁଁ ଚାଉଳ ଗୋଟେ କପ୍ ନେଇଥିଲି, ତାକୁ ବତୁରେଇ ଦେଇଥିଲି ସେଇ ଜଗ୍ରେ କିନା। ତାକୁ ଭଲ ଭାବେ ପେଷ୍ଟ କରି ନେବା। ଏବେ ଚାଉଳଟିକୁ ଅଧିକା ଟିକେ ପାଣି ଦେଇ ଆମେ ପୁରା ପାଣି କରିକି କରିବା, କାହିଁକିନା ଖଳି ଧରିବା। ମୁଁ ଏବେ ତାକୁ ଚୁନା କରୁନାହିଁ, ଡାଇରେକ୍ଟ ତାକୁ ପ୍ଲେନ୍ ବ୍ୟାଟର୍, ଗୋଟେ ଲିକ୍ୱିଡ଼ ପରିକା ବନାଉଛି। ପୁରା ପାଣି ପରିକା ହେଲେ ସେଥିରେ ଆଉ ମାନେ ଖଳିଟାରେ ଆଉ ଗୋଡ଼ି ଗୋଡ଼ିକା ରହିବନି। ପୁରା ପ୍ଲେନ୍, ସ୍ମୁଥ୍, ସଫ୍ଟ ପୁରା ହେଇଯିବ। ବହୁତ ସଫ୍ଟ ଲାଗେ ପିଠାଟା। ଆଉ ଲାଉକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ତାକୁ ଟିକେ ସେଥିରେ ଥିବା ପାଣି ଯେଉଁ ଅଛି, ପାଣି ଗୁଡ଼ାକୁ ଟିକେ ଫୁଟିକି କମ୍ ହେବା ପାଇଁ ଦେବା। ଦେଖନ୍ତୁ, ବଢ଼ିଆ ରଙ୍ଗ ପାଣି ଦେଖନ୍ତୁ କମିଗଲାଣି, ମାନେ ଲାଉଟି ସିଝିଗଲାଣି ଠିକ୍ସେ। ସେଥିରେ ଦେଖନ୍ତୁ, ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଲୁଣଟା ଟିକେ ନିହାତି ଦରକାର ଲାଉରେ। ପିଠା ଯେହେତୁ, ମିଠାଟା ଠିକ୍ ହେବନି, ବାଲାନ୍ସ ପାଇଁ ଟିକେ ତ ଲୁଣ ଦରକାର। ଲୁଣ ଦେଇଦେବା। ଆଉ ସେଥିରେ ଦେଖନ୍ତୁ, ମୁଁ ରଖିଥିଲି କାଟିକି ନଡ଼ିଆ ଛୋଟ ଛୋଟ ପିସ୍ କରିକି। ଆପଣ ଚାହିଁଲେ କୋରିକି ବି ପକାଇ ପାରିବେ। ଆଉ ନଡ଼ିଆଟା ସେଥିରେ ବହୁତ ବଢ଼ିଆ ଲାଗେ। ବାଦାମ, ଭଜା ବାଦାମ ବି ପକାଇ ହେବ। ଆପଣମାନେ କାଜୁ ଚାହିଁଲେ ବି ପକାଇ ପାରିବେ। ଆଉ ପିଠାରେ ଦେଖନ୍ତୁ, ମିଠା ପାଇଁ ଜାଗରି ପାଉଡ଼ର ଦେଉଛି, ଯେଉଁଟାକି ଗୁଡ଼ ପାଉଡ଼ର। ଚିନି ଦେଉନି, ଗୁଡ଼ ପାଉଡ଼ର। ତା କଲର୍ଟା ବି ବହୁତ ବଢ଼ିଆ ଆସିବ। ପୋଡ଼ ପିଠାରେ ଗୁଡ଼ ଚିନିଟା ବହୁତ ବଢ଼ିଆ ଲାଗେ। ଚିନିଟିକୁ ସେଥିରେ ଟିକେ ମିଶିବା ପାଇଁ ଦେବା। ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଆଉ ତା ଭିତରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏବେ ବେଟରଟି ପୁରା ହେଇଗଲା। ଏଥିରେ ରଖିଥିବା ପାଣି ପାଣି ଦେଖନ୍ତୁ, ମୁଁ ପୁରା ଲିକ୍ୱିଡ଼ ପରିକା ବାଟିକି ରଖିଛି। ସେଥିରେ ଅଳ୍ପ ଅଳ୍ପ କରିକି ସ୍ଲୋ ଫ୍ଲେମ୍ଟିକୁ ସ୍ଲୋ କରିଦେବା। କରିକି ତାକୁ ଏବେ ଖଳି ଧରିବା। ଏଇଟା ହେଉଛି ପିଠାରେ ମେନ୍। ଖଳିଟା ଆମର ଯେତେ ଭଲ ହେବ, ପିଠାଟି ଆମର ସେତେ ଟେଷ୍ଟ ହେବ। ଆଉ ଖଳିଟି ଯଦି ଗୋଡ଼ି ଗୋଡ଼ି ରହିଯିବ, ସେଇଟା ଖାଇବା ପାଇଁ ଏତେ ଭଲ ଲାଗିବନି। ଆଉ ଏଇଭଳିଆ ସବୁବେଳେ ଘାଣ୍ଟି ଚାଲିବେ, ସ୍ଲୋ ଫ୍ଲେମ୍ରେ କିନ୍ତୁ ରଖିବେ। ଧୀରେ ଧୀରେ ପାଣିଟା ଡ୍ରାଏ ହେଇଯିବ। ତାକୁ ଭଲ ଭାବେ ମିକ୍ସ କରିବେ। ମୁଁ ସେଥିପାଇଁ କହୁଥିଲି, ନନ୍ଷ୍ଟିକ୍ ପ୍ୟାନ୍ରେ ଟିକେ ଜ୍ୟାଦା ବେଶୀ ଚିପକେନି, ବହୁତ ବଢ଼ିଆ ହେଇଯାଏ ନନ୍ଷ୍ଟିକ୍ ପ୍ୟାନ୍ର ଖଳି ଗୁଡ଼ା। ଖଳିଟିକୁ ଯେତେ ପାରିବେ ଭଲ ଭାବେ ଉଲଟେଇ ଚାଲିବେ, କାହିଁକିନା ସେଥିରେ କଞ୍ଚା ଜିନିଷଟା ନ ରହିବା ଦରକାର। ଖଳି ଯେତେ ଭଲ ହେବ, ପିଠାଟି ଆମର ସେତେ ଭଲ ହେବ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଖଳି ପୁରା ଏବେ। ଆଉ ତାକୁ ଏବେ କ'ଣ କରିବା? ତାକୁ ଏବେ ଲୁହା କଢ଼ାରେ ଏବେ ବସେଇବା। ମୋର ଦେଖନ୍ତୁ, ଖଳିଟି ବହୁତ କମ୍, ମୁଁ ଅଳ୍ପ କ୍ୱାଣ୍ଟିଟିରେ ବନେଇଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିରେ ବନେଇଥିବେ, ତାହେଲେ କଢ଼ା ଉପରେ କ'ଣ କରିବେ? ପତ୍ର ଦେବେ। ଶାଳ ପତ୍ର ଯଦି ଥିବ ଦେବେ। ମୁଁ ଯେହେତୁ ଅଳ୍ପ ବନେଇଛି, ସେଥିପାଇଁ ପ୍ଲେନ୍ କଢ଼ାରେ ମୋର ହେଇଯାଉଛି। ସେଥିରେ 2 ଚାମଚ ମୁଁ ଘିଅ ସ୍ପ୍ରେଡ଼୍ କରିଦେଉଛି। ଗୁଆ ଘିଅର ସେଣ୍ଟ ସେଥିରେ ବହୁତ ବଢ଼ିଆ ଆସେ। ଆଉ ସେଥିରେ ମୁଁ ଏବେ ଖଳି ଧରିକି ରଖିଥିଲି, ତାକୁ ସବୁ ଦେଇଦେଉଛି। ପତ୍ରଟି ଦେଲେ ବହୁତ ବଢ଼ିଆ ହେବ। ପତ୍ର ଦେଲେ କ'ଣ ହେବ ନା, ବେଶୀ ଟାଇମ୍ରେ ଜଲ୍ଦି ତଳଟା ବ୍ଲାକ୍ ହେବନି, ଯଦି ବେଶୀ ଥିବ ତ। ମୋର ଯେହେତୁ କମ୍ ଅଛି, ମୁଁ ସେଥିପାଇଁ ପ୍ଲେନ୍ ସେମିତି କରିଦେଉଛି। ଆଉ ତାକୁ ଭଲ ଭାବେ କ'ଣ କରିବା? ହାତ ଟିକେ ପାଣି ହାତ ହେଇକି ତାକୁ ଭଲ ଭାବେ ତାକୁ ସେଟ୍ କରାଇଦେବା। ମୋର ଏଇ ପ୍ରୋସେସ୍ଟି କାହାକୁ କେମିତି ଲାଗୁଛି, ନିହାତି ମେସେଜ୍ କରିକି ଜଣାଇବେ। ଆପଣମାନଙ୍କର ମେସେଜ୍କୁ ମୁଁ ଅପେକ୍ଷାରେ ରହିଲି। କେମିତି ଲାଗୁଛି, କ'ଣ କରୁଛି ପୋଡ଼ ପିଠାଟି, ଆପଣମାନେ ନିଶ୍ଚିତ ବନାନ୍ତୁ। ବାହାରେ ରହିଲେ ତ କ'ଣ ହେଲା, ବନାନ୍ତୁ ନିଶ୍ଚିତ। ଆଜିକାଲି ଚୁଲିର ତ ୟୁଜ୍ ବହୁତ କମ୍ ହେଉଛି, ସବୁ ଗ୍ୟାସ୍ରେ ହେଉଛି। ତା ବୋଲି କ'ଣ ଆମେ କ'ଣ ଖାଇବୁନି? ଦେଖନ୍ତୁ, ଉପରେ ବି ମୁଁ ତା'ର ଟିକେ ଘିଅର ହାତ କରିକି ଲଗେଇ ଦେଉଛି ସବୁଆଡ଼େ। ବଢ଼ିଆ ସେଟ୍ ହେଇଯାଉଛି ପିଠାଟି। ତାକୁ ଏବେ ଗୋଟେ ଢକ୍କନ ଲଗେଇଦେବା। ଢକ୍କନ ରଖେଇକି ପୁରା ସ୍ଲୋ ଫ୍ଲେମ୍ରେ ତାକୁ ବସେଇବା, କିଛି ସମୟ ପାଇଁ ଛାଡ଼ି। ମ୍ୟାକ୍ସିମମ୍ 15 ମିନିଟ୍ ପରେ ମୋର ହେଇଗଲା ତଳଟା। ତାକୁ ଉଲଟେଇ ଦେଲି। ବହୁତ ବଢ଼ିଆ ଆସି ଆରାମସେ ଓଲଟି ଯିବ ପିଠାଟି। ତାକୁ ତାକୁ ପୁଣି ଢକ୍କନ ଲଗେଇକି ଆଉ 15 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପୋଡ଼ ପିଠା। ହଁ, ମନେ ରଖନ୍ତୁ, ପୁରା ଥଣ୍ଡା ହେବା ପରେ ପିଠାଟି କାଟନ୍ତୁ ଆଉ ତା'ର ମଜା ନିଅନ୍ତୁ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you.